ଆଣ ଯିଏ ଦେଉନ ମତେ। ଆଉ ମାର୍କେଟ ଯିବି ବୋଲି କହିଲି ଆଜି। ହଁ କହିଲେ ଦେଇଦେବିନି ସାଲିରି ଆଇଲା ପରେ। 400 ଟଙ୍କା ଦେଲି। ପୁଅର ଗୋଟେ କ୍ଷୀର ଗୁଣ୍ଡ ଆଣିଲି ସିମିଲାକେ ସନ୍ଧ୍ୟା ଦେଇଦେଲି ମୁଁ ଜଷ୍ଟ। ଦେଖିଆ ଭାଇଆ ତାର କଣ କରୁଛି। ଆଳୁ ଅଧ କିଲୋ ଦେଇନି ଡାଲମାନି କରିବି। ସେ ପୁଣି ମୋବାଇଲ ଟା ଆଣ ସିମ୍ ନବଟି। ହଁ ତମେ ନଉନି। ଦିଅ ସେଠି ଦେଖୁଛି ପଳେଇ ଜରୁରୀ ଆସିବି। କଣ? ଆଣ ଯିଏ ଦଉନ ମତେ। ଆଡଭର୍ଟାଇଜ ପୁରା ଦେଖୁଛି ନା କଣ? ନା ମ ସେ କାର୍ଟୁନ ଗୁରା ସେ। ସେ ଏମିତିଆ। ଆଉ ମୁଁ ମାର୍କେଟ ଯିବି ବୋଲି କହିଲି ଆଜି। ଆମର ପେମେଣ୍ଟ ହବାର ଅଛି ଏବେ କଣ ଡିସେମ୍ବର 4 ଚାଲିଛି ଏବେ। ଡିସେମ୍ବର 4। ନାଇଁ ପଇସା ଡିସେମ୍ବର 4 ଚାଲିଛି। ଆମର ପେମେଣ୍ଟ ହବ ଯାଇକି 8 ବେଳକୁ କାରଣ 7 ବେଳକୁ ହୁଏ 7 ଏବେ ସଣ୍ଡେରେ ପଡ଼ିଯାଉଛି। ତ ମୁଁ ମାର୍କେଟ ଯିବା ପାଇଁ ବାହାରିଲି ପନିପରିବା କିଛି ନାହିଁ ଅଛି ଆଳୁ ଅଳ୍ପ ଅଛି। ଆଉ ମୁଁ କହିଲି ଆଉ କିଛି ନେଇ ଆଇଲେ 7 ତାରିଖ ପର୍ଯ୍ୟନ୍ତ ଚଳିଯିବା। ଆଉ ସେ ମାର୍କେଟ ଯିବା ପାଇଁ ମୁଁ ବାହାରିଲା ବେଳକୁ ଯିଏ କହିଲା ଛୁଆର ବି କ୍ଷୀର ଗୁଣ୍ଡ ନାହିଁ। ଛୁଆର କ୍ଷୀର ଗୁଣ୍ଡ ନାହିଁ ମୁଁ କହିଲା। ମୁଁ କହିଲି ହଉ ମୋ ପାଖରେ ତ ପଇସା ତୁମର ଆକାଉଣ୍ଟରେ ଏତେ ପଡ଼ିଛି ଜମାରୁ 380 ଟଙ୍କା। ଆଉ ରିଡ଼ିମ୍ ଆଇଥିଲା ମୁଁ ଯେଉଁ ମାନେ ପେମେଣ୍ଟ କରେ ଯେଉଁ ଟ୍ରାଞ୍ଜାକ୍ସନ୍ କରେ ତା ଦେହରୁ ରିଡ଼ିମ୍ ମାନେ ରିୱାର୍ଡ଼ ମିଳେ 2 ଟଙ୍କା 3 ଟଙ୍କା ଏମିତି ସବୁ ଟ୍ରାଞ୍ଜାକ୍ସନ୍ କଲାପରେ ସ୍କାନିଂ କରେ ତା ଦେହରେ ହେଇଥିଲା କି 30 ଟଙ୍କା ପଇସା ହେଇଥିଲା। ତାକୁ ମୁଁ ମାନେ ଆକାଉଣ୍ଟରେ ନେଇ ଆଇଲି ଟୋଟାଲି ହେଲା କେତେ 400 ଟଙ୍କା ପାଖାପାଖି ହେଲା। ଆଉ ହଁ 400 ଟଙ୍କା ମୋତେ ହେଇଗଲା। ତା ଦେହରେ ତେଲ ମିଳୁଛି ଗାଡ଼ିରେ ଅଳ୍ପ ତେଲ ଅଛି। ତେଲ ଏଇନା 110 ଟଙ୍କାର ପକେଇବି ଲିଟର ତେଲ ହେବ। ନହେଲେ ମୁଁ ତାକୁ କହିଲି ଦେବି ପଇସା ଆଉ ମୁଁ ଦେଇଦେବି ପଇସା। ଆଉ ତାକୁ ଯାଉଛି ମାଗିବାକୁ ଦେଖିଆ କ'ଣ କହୁଛି। ମୁଁ ପଇସା ପାଇଁ ମାଗିବାକୁ ଗଲାବେଳକୁ ଦେଖିଲା ବେଳକୁ ସେ ଘରେ ଯାଇକି ବାୟା ତାର ଖଟିଆ ତଳେ ପଶିକି ତାର ଖେଳ କରୁଥିଲା। ମୁଁ ଯାଇକି ଡାକିଲା ବେଳକୁ ଆଉ ଖଟ ତଳକୁ ବାହାରିଲାନି। ଖାଲି ଦିଆ ହଉଛି ତା ଦେହରେ। ହାଁ ମଜା ଲାଗୁଛି ବୋଧେ ନା କଣ ଆଉ। ବଳିଆ ମୁଁ ଗେଲୁ ତା କ'ଣ ଯାଇ ଖଟିଆ ତଳେ ଯାଇ ଗଗ କରୁଛୁ ନା କ'ଣ ଗଗ କରୁଛୁ? ଶୁଣୁଛ ଆସ ସିଏ ଗଗ କରୁଛି ଆସ ଖଟିଆ ତଳେ ବସିକି। ସିମଟା ବାହାର କରିଦେଇକି ଦେଇକି ପଳେଇବି। କ'ଣ ହେଲା କମୁଛୁ ପାଣି ରଖେ ବାଡ଼ଉଛି ମତେ କ'ଣ ପାଇଁ କାମୁଡୁଛି ବାଡ଼ଉଛି ପେଟକୁ କାମୁଡ଼ିଲା। ଦାନ୍ତ ଗଳେଇଛି ପାଣି ବି ଶେଷ କଲାନି ଦବ ମାମା ଦବ ତା ଦେହରେ ପଡ଼ିବ ସେଟା ନେ ନା। ଆଉ କ'ଣ ମୁଁ କ'ଣ ଏଠୁ ଜନ୍ମ କରିବି? କ'ଣ ଜନ୍ମ କରିବ? ମୁଁ ତମକୁ ଦରମା ପାଇଲେ ଦେଇଦେବିନି ସାଲିରି ଆଇଲା ପରେ। 400 ଟଙ୍କା ଦେଲି। 400 ଟଙ୍କା ମୋ ପର୍ସ ପୁରା ଖାଲି। ଦରମା ପାଇଲେ ମତେ ଦବ। ହଁ ଦରମା ପାଇଲେ କେତେ ଟଙ୍କା ନେବୁ? 1000 2000 ନା 5000 ନା କେତେ? ବେଶୀ ଦରକାର ନାହିଁ ମତେ ଖର୍ଚ୍ଚ ପାଇଁ ମାସକୁ 1000 ଟଙ୍କା ଦେବ ଖାଇଲା। ଆଉ ମାଗିବନି ସେ 1000 ଟଙ୍କା। ହଉ ଟାଇମ୍ ହେଇଗଲା ପୁରା ନାଲି ପାଣିରେ ଆକାଶ ପାଖରେ ମାରିଦେବା ଆଉ ସେସବୁ କିଛି ନାହିଁ। ଡ୍ରିଙ୍କ୍ସ ଆଉ କିଛି ନାହିଁ। ଡ୍ରିଙ୍କ୍ସ ତ କରେ ନା ବହୁତ କମ୍ କରେ। କମ୍ ମାନେ ସାଙ୍ଗସାଥି ମାନଙ୍କର ଯେତେବେଳେ ନୂଆ ବର୍ଷ ହେଲା କି ପେମେଣ୍ଟ ହେଲେ କି ଧର ଇଏ ପୂଜାପୂଜି ଗଣେଶ ପୂଜା କେତେବେଳେ କାଁ ଭାଁ କେତେବେଳେ ସେ ପୁଣି ବ୍ୟାଚଲର ଟାଇମ୍ରେ ବାହାରିଲା ପରେ ଆଉ ସେ କାରଣ ସବୁ ତ ପଇସା ଖର୍ଚ୍ଚ ଫ୍ୟାମିଲି ପଳେଇ ଯାଉଛି। ଆଉ 8 ଘଣ୍ଟା କରୁଛି 13,000 13,000 14,000 15,000 ଭିତରେ ଏମିତି ପେମେଣ୍ଟ ମିଳୁଛି। 15,000 ପରେ କିଛି ମିଳୁନି। 12 ଘଣ୍ଟା ଥରେ କରିଥିଲି ସେ ମିଳିଥିଲା। ଆଉ କାରଣ ଛୁଆ ରହୁଛି ଛୁଆ ଟାଇମ୍ ଦେବାକୁ ପଡ଼ୁଛି ହଉନି ଆଉ ତ ସେଇ କଥା କହୁଛି। ହଉ ଚାଲନ୍ତୁ ଯିବା ପନିପରିବା ମାର୍କେଟ ଯିବା ପନିପରିବା ନେଇକି ଆସିବି। ଆଉ
ଯେ ଟାଇମ୍ ହେଣି 5ଟା ବାଜିଲାଣି ସନ୍ଧ୍ୟା ସନ୍ଧ୍ୟା ହେଲାଣି ଯେ ଜଲ୍ଦି ଆଣି ପଳେଇ ଆସିବା ଘଣ୍ଟା ଦେଢ଼ ଘଣ୍ଟା ଭିତରେ ତେଲ ପକେଇକି। ହଉ ରହୁଛି। ଇଏ ସବୁ ଘାଟିଲା ଇଏ ଆମେ ଏବେ ଜଷ୍ଟ ଆସିକି ପହଞ୍ଚିଲି 6:30ରେ। ଘଣ୍ଟା ଦେଖିପାରୁଥିବେ ଟାଇମ୍ ହେଇଛି 6ଟା ହେଇଛି। ଆଉ ତ ଆଣିଲି କ'ଣ ନା ପୁଅର ଗୋଟେ କ୍ଷୀର ଗୁଣ୍ଡ ଆଣିଲି, ସିମିଲାକେ କଖାରୁ ଆଣିଲି, ଆଉ ଆମର କଖାରୁ ଫୁଲକୋବି, ଇଏ ରହିଲା ଟମାଟର ଆଳୁ, ଟମାଟର ଅଧ କିଲେ, ଆଳୁ କିଲେ, ଇଏ କଞ୍ଚା କଦଳୀ ଡାଲମା ହେବା ପାଇଁ କଞ୍ଚା କଦଳୀ, ଇଏ କଲରା, ଇଏ ହେଉଛି ବାଇଗଣ କଲରା, ଆଉ ଇଏ ହେଉଛି ଗାଜର ବାଇଗଣ, ଏପଟେ ରହିଲା କଲରା, କଞ୍ଚା କଦଳୀ, କଖାରୁ, ଇଏ ଫୁଲକୋବି। ଆଉ ଡାଲମାରେ ଯେତେବେଳେ ଯଦି ଘିଅ ନ ହେଇ ପଡ଼ି ଛୁଙ୍କ ନ ହେଇ ସିଏ ଭଲ ଡାଲମା କ'ଣ ଆସିବ। ଘିଅ ଗୋଟେ ବି ଆଇଲା, ଆମର ଅନଲାଇନ୍ ଘିଅ ଆଇଥିଲା, ସେ ସରିଯାଇଛି 100 ml ଆଇଥିଲା। ତ ମୁଁ ଯାଇକି କ'ଣ ତ ସ୍ମାର୍ଟ ବଜାରରୁ, ରିଲାଏନ୍ସ ସ୍ମାର୍ଟ ବଜାରରୁ ସବୁ ଧରିକି ଆଇଲି। ଘିଅ ରିଲାଏନ୍ସ ସ୍ମାର୍ଟ ବଜାରରୁ, କଦଳୀ ଆଉ ଇଏ କଖାରୁ ବି ରିଲାଏନ୍ସ ସ୍ମାର୍ଟ ବଜାରରୁ, କଲରା ବି ସ୍ମାର୍ଟ ବଜାରରୁ, ବାଇଗଣ ବି ସ୍ମାର୍ଟ ବଜାରରୁ। କଖାରୁ ନେଲା 2 କିଲୋକୁ 80 ଟଙ୍କା। ପୁରା ଓଡ଼ିଶା ଭାଇ ଚିପି ଭାଇ ଏ ଛୁଆ ଚିପି ଛିଣ୍ଡେଇ ଦେବ ଇଏ ଯେଉଁ ତା ଛୁଆ ବକଟ ସବୁ ନଷ୍ଟ ବଷ୍ଟ କରିଦେବ ଛୁଆ ଝିଅକୁ ଧରିକି ଚିପିକି ତାକୁ ଛିଣ୍ଡି ଦେଇଥାନ୍ତା, ଏଇନା ପିଚିକିନା ବାହାରିଥାନ୍ତା ସବୁ। ହଁ ମୁଁ କ'ଣ କହୁଥିଲି, ଇଏ କଖାରୁ ନେଲା 2 କିଲୋ ଉପରେ ହେଲା, ନେଲା 80 ଟଙ୍କା। ଓଡ଼ିଶାରେ ତ କେତେ ଅଛି ମୁଁ ଜାଣିନି, ପୁରା ଓଡ଼ିଶା କଖାରୁ ଦେଖନ୍ତୁ, ବଢ଼ିଆ କଖାରୁ, ବଢ଼ିଆ ଟେଷ୍ଟ ଲାଗୁଛି, ଡାଲମା ଲାଗୁଛି। ଆଉ ଇଏ କଦଳୀ ମୋତେ ପଇଲା 3-4ଟାକୁ ପଇଲା ମୋତେ କେତେ ଟଙ୍କା ଲେଖା ହେଇଛି ଏଠି ଦେଖିପାରୁଥିବେ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ନେଲା ମୋତେ ଦେଖନ୍ତୁ 18 ଟଙ୍କା। କ୍ୟାମେରାରେ ଭଲ ଏଇଠି ଦେଖାଲା 18 ଟଙ୍କା, ଠିକ୍ ଅଛି। ଇଏ ହେଉଛି କେତେ, 4ଟାକୁ ନେଲା 18 ଟଙ୍କା। ମାର୍କେଟରେ ଯଦି ଯାଇଥାନ୍ତି 2ଟାକୁ ନେଇଥାନ୍ତା 20 ଟଙ୍କା, ଠିକ୍ ଅଛି। ଆଉ ଇଏ କଲରା ମୋତେ ପଇଲା 15 ଟଙ୍କା ପଇଲା, 250 ଗ୍ରାମ, ଦେଖନ୍ତୁ 15 ଟଙ୍କା ପଇଲା। ଆଉ ବାଇଗଣ ଅଧ କିଲୋକୁ ପଇଲା ମୋତେ 9 ଟଙ୍କା, 9.5 ଟଙ୍କା ପଇଲା। ବାଇଗଣ ଅଧ କିଲୋକୁ ମୋତେ 9.5 ଟଙ୍କା ପଇଲା। ଅଧ କିଲୋ 476 ଗ୍ରାମ, ମାନେ ଅଧ କିଲୋ ପାଖାପାଖି। ଆଉ ଇଏ ଆଣିଛି ଭେସୁଙ୍ଗା ପତ୍ର ଆଉ ଧନିଆ ପତ୍ର 5 ଟଙ୍କାରେ। ଧନିଆ ପତ୍ର ସେ ଫ୍ରିଜରେ ରଖିସାରିଲାଣି, ଆଉ ଦେଖି ପାରିବେନି। ଆଉ ଏବେ ମୋ ବାୟା ଦେଖୁଛି। ହଁ ମୁଁ ଯାଉଛି ଏଠି ସନ୍ଧ୍ୟା ଦେବି, କାରଣ ସେ ସନ୍ଧ୍ୟା ଦେଇପାରିବନି, ଲେଟ୍ ହେଇଗଲାଣି ବହୁତ। ମାର୍କେଟ ଯାଇଥିଲି ଆଉ ସେ ଦେଇପାରିବନି, ତା ଟେଲର ଯାଉଛି ସନ୍ଧ୍ୟା ଦେଇ ପୁଣି ଦେଖା ହେବ ଆଉ, ବାଏ। ସନ୍ଧ୍ୟା ଦେଇଦେଲି ମୁଁ ଜଷ୍ଟ। ଆଉ ଦେଖିବା ବାୟା ତାର କ'ଣ କରୁଛି, ପୁରା ମାନେ ସବୁ ପନିପରିବା ପୁରା ରଖିକି ପୁରା ହାଟ ବସେଇଛି। ଚାଲ ଦେଖିବା ଚାଲ କ'ଣ କରୁଛି। ଆଳୁ ଅଧ କିଲୋ ଦେନି, ଡାଲମା ନେଇ କରିବି। ବାୟା ଆଳୁ ଅଧ କିଲୋ ଦେନି ମୋତେ, ଆଳୁ ଅଧ କିଲୋ ଦେ। ଜାଣିପାରୁନି ତାର ଆଳୁ ସାଙ୍ଗରେ ଖେଳୁଛି, ତାର ଖେଳନା ସାଙ୍ଗରେ ନ ଖେଳି ଆଳୁ ଇଏ ଫିଏ ସବୁ। ଯେତେବେଳେ ମାର୍କେଟରୁ ଆସିବି, ଯାହା ବି ଆଣିଥିବି ମାର୍କେଟରୁ ସବୁ ଖୋଲାଖୋଲି କରିକି ଫେରିଯିବି। କବାଟ ଖୋଲିବ ତ ବ୍ୟାଗ୍ ଥୋଇଲା ପରେ ସବୁ ଖୋଲାଖୋଲି କରିଦେବ। ତାର ଯାହା ବି ମାନେ ଆଳୁ, ଭେସୁଙ୍ଗା ପତ୍ର, ଆଉ ଇଏ ଆମର କ'ଣ ତ ଧନିଆ ପତ୍ର, ସବୁ ଏକଦମ ଖୋଲାଖୋଲି କରି ପୁରା ଜାଗା ଖେଳା କରିଦବ। ଟମାଟର ଯଦି ହାତରେ ପଇଲା ଚିପିକି ପୁରା ସବୁ ଘର ସାରା କରିଦବ। ହଁ, କୋବି ଯଦି ଫୁଲକୋବି ପଇଲା ତା ପତ୍ର ଯୋଉ ସାଇଡରେ ଥାଏ ଡାଙ୍ଗ ହରିକା, ତାକୁ ପାଟିରେ ପକେଇ ବହେ ଚୋବେଇବ। ଆଉ କଦଳୀ ମଦଳୀ ଏ ସବୁ କରେ ଆଉ। ଛୁଆ ଜାଣିପାରୁନି କିଛି, ତାର କ'ଣ ବୋଧ ହେଲାଣି। ଯେତେବେଳେ ଜ୍ଞାନ ହବ 2-4 ବର୍ଷ ହବ ଜାଣିବ।
ହଉ ଯାଉଛି ଏବେ ଟିକେ ନାଇରୁ ମୋବାଇଲରେ ଟିକେ ଦେଖିବା ୟୁଟ୍ୟୁବ ନ୍ୟୁଜ ଦେଖିବି ଫେସବୁକ ଟିକେ ରିଲ ଫିଲ ଦେଖିବି ଆଉ ଖାଇ ପିଇକି ଶୋଇବା ଆଉ ଖାଇଲା ଟାଇମରେ କହିବି ଆଉ କଣ ଆଜି ଆଇଟମ ହେଇଛି ଆଉ ରହୁଛି।